ଜୟ ଜଗନ୍ନାଥ। ଟିକେ ରହିଯାଅ, ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଯଦି ଆଜି ତୁମେ ହାରିଯାଅ, କାଲି ତୁମ ସ୍ୱପ୍ନ କାହାକୁ ଦୋଷ ଦେବ? ପରିସ୍ଥିତିକୁ ନା ଭାଗ୍ୟକୁ ନା ନିଜକୁ? ମନେ ରଖ, ହାର ତୁମର ଦୁର୍ବଳତା ନୁହେଁ, ରହିଯିବା ହିଁ ଅସଲି ହାର। ନୂଆ ଗୋଟିଏ କାହାଣୀର ଆରମ୍ଭ ସେଇଦିନ ହୁଏ, ଯେଉଁଦିନ ତୁମେ ନିଜ ସହିତ ଗୋଟିଏ ଦୃଢ଼ ସଂକଳ୍ପ ନିଅ, ନିଜ ଉପରେ ବିଶ୍ୱାସ କର। ସେ ବିଶ୍ୱାସ ହିଁ ତୁମକୁ ତୁମ ଲକ୍ଷ୍ୟ ପର୍ଯ୍ୟନ୍ତ ଅଧା ପହଞ୍ଚାଇ ଦେଇଥାଏ। ଆଜି ତୁମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। କୌଣସି ପରିସ୍ଥିତି ହେଉ, ଯେତେ ମେହନତ ଲାଗୁ, ଯେତେ ସଂଘର୍ଷ ଆସୁ, ତୁମେ ନିଜେ କୁହ କି ମୁଁ ଏଥର ଛାଡ଼ିବିନି, ମୁଁ ଏଥର କାମ କରିବି ଏବଂ ମୋର ଲକ୍ଷ୍ୟକୁ ହାସଲ କରିବି। ତୁମେ ଜାଣ, ସଫଳ ଲୋକମାନେ କେବେ ସହଜରେ ରାସ୍ତା ପାଆନ୍ତି ନାହିଁ। ସେମାନେ ଭୟକୁ ଅନୁଭବ କରନ୍ତି, କଷ୍ଟକୁ ଭୋଗନ୍ତି, ଲୋକଙ୍କ କଥା ସହନ୍ତି, ତଥାପି ସେମାନେ ରୁହନ୍ତି ନାହିଁ। ରାସ୍ତାରେ କଠୋର ଆସିବ, ଲୋକମାନେ ହସିବେ, ଲୋକମାନେ ଆଙ୍ଗୁଠି ଦେଖାଇବେ, ଲୋକମାନେ ତୁମକୁ ବହୁତ କିଛି କହିବେ। କେହି କହିବ, "ତୁ ଏହା କରିପାରିବୁ ନାହିଁ।" କିନ୍ତୁ ମନେ ରଖ, ବଡ଼ ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଲୋକେ ପ୍ରଥମେ ହସନ୍ତି, ତାପରେ ତାଙ୍କୁ ସମ୍ମାନ ଦେଇଥାନ୍ତି ବା ସଲାମ କରିଥାନ୍ତି। ଯେମିତି ଆପଣ ଜାଣିଥିବେ, ଆମ ଓଡ଼ିଶାର ଗୌରବ ସୁଭାଷ ଚନ୍ଦ୍ର ବୋଷ। ସେ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ମହାନ ବିପ୍ଳବୀ ନେତା ଥିଲେ। ତାଙ୍କୁ କେହି ମୋଟିଭେସନ କରିନଥିଲେ ବା କେହି ତାଙ୍କୁ ଇନ୍ସପାୟାର କରିନଥିଲେ। ସେମାନେ ଆମ ଭାରତର ସ୍ୱାଧୀନତା ପାଇଁ ଶସ୍ତ୍ର ସଂଗ୍ରାମରେ ବିଶ୍ୱାସ କରୁଥିଲେ ଏବଂ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ସେମାନେ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତାଙ୍କର ଏହି ନାରା ଆଜି ମଧ୍ୟ ଦେଶବାସୀଙ୍କୁ ପ୍ରେରଣା ଦେଉଛି। ସେ ଦେଶପ୍ରେମ, ସାହସ ଓ ବଳିଦାନର ପ୍ରତୀକ ଭାବେ ସଦା ଆମ ପାଖରେ ଅଛନ୍ତି। ସେହିପରି ତମେ ମଧ୍ୟ ନିଜକୁ ଗଢ଼, କାହାର କଥାରେ ଯାଅ ନାହିଁ। ଜିତିବା ପାଇଁ ଲଢ଼ିବାକୁ ପଡ଼େ, ରାତି ଉଜାଗର ରହିବାକୁ ପଡ଼େ, ଅଶ୍ରୁ ଛୁପେଇବାକୁ ପଡ଼େ, କିନ୍ତୁ ହାରିବା ପାଇଁ ନୁହଁ, ତାହା ଜିତିବା ପାଇଁ ଗୋଟିଏ ଡର ହିଁ ପର୍ଯ୍ୟାପ୍ତ। ଡରକୁ ଜିତ, ନିଜକୁ ଜିତ। ଆସନ୍ତାକାଲି ସେମାନଙ୍କର, ଯେଉଁମାନେ ଆଜି ହାର ମାନି ନାହାନ୍ତି, ସେମାନଙ୍କର, ଯେଉଁମାନେ ନିଜ ସ୍ୱପ୍ନ ଉପରେ ଓ ସେଗୁଡ଼ିକୁ ପୂରଣ କରିବାରେ ବିଶ୍ୱାସ ରଖୁଛନ୍ତି, ଜିତିବା ଯାତ୍ରା ଆରମ୍ଭ କରିଥାନ୍ତି। ଆସନ୍ତାକାଲି ହେଉଛି ତାଙ୍କର। ଗୋଟିଏ ସଂକଳ୍ପ ଠାରୁ ତାହା ଆରମ୍ଭ ହୋଇଥାଏ। ସବୁଠୁ ପ୍ରଥମ, ସବୁଠୁ ବଡ଼ ଜିତ ହେଉଛି ନିଜକୁ ଜିତିବା, ନିଜକୁ କଣ୍ଟ୍ରୋଲ କରିବା। ଆଜି ଯଦି ସମୟ ଖରାପ ଚାଲିଛି, ମନେ ରଖ, ସମୟ ବଦଳିଥାଏ। ଆଜି ଯଦି କେହି ତୁମ ନାମ ଜାଣେନି, କାଲି ସେମାନେ ତୁମ ନାମର କାହାଣୀ କହିବେ। ହାର ମାନିବା ସହଜ, କିନ୍ତୁ ଡରି ରହିବା ହିଁ ବିଜେତାଙ୍କ ଚିହ୍ନ ନୁହେଁ। ଆଜିଠୁ ନିଜ ସ୍ୱପ୍ନକୁ ପର ଦିଅ, ଡରକୁ ଛାଡ଼, ସଂକଳ୍ପକୁ ଧରି ରଖ। କାରଣ ଜିତେ ସେଇ, ଯିଏ କେବେ ରହେନି ବା ଯିଏ କେବେ ଝୁକେନି। ଜୟ ହିନ୍ଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.